ଭାରତୀୟ କ୍ରିକେଟ୍ ବୋର୍ଡ ବିସିସିଆଇର ଏଫେକ୍ସ କାଉନସିଲ୍ ବୈଠକ ଡିସେମ୍ବର ମାସ 21 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ବୈଠକରେ 2022-23 ସିଜିନ୍ ପାଇଁ ସେଣ୍ଟ୍ରାଲ୍ କଣ୍ଟ୍ରାକ୍ଟ ଲିଷ୍ଟ ବାହାର କରିବ ବିସିସିଆଇ। ଏହି ଲିଷ୍ଟରେ କାହାକୁ ପ୍ରମୋସନ୍ ମିଳିବ ଏବଂ କିଏ ଲିଷ୍ଟରୁ ବାହାର ହେବ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ୍ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ବିସିସିଆଇର ଲିଷ୍ଟରେ 2022-23 ପାଇଁ ଦୁଇ ଜଣ ପ୍ଲେୟରଙ୍କୁ ବାହାର ରାସ୍ତା ଦେଖିବାକୁ ପଡ଼ିବ। ସେମାନେ ହେଲେ ଅଜିଙ୍କ୍ୟ ରାହାନେ ଏବଂ ଇଶାନ୍ତ ଶର୍ମା ଓ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କୁ ପ୍ରମୋସନ୍ ମିଳିବାର ସୂଚନା ମିଳିଛି। ଭବିଷ୍ୟତର T20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଗ୍ରେଡ୍ C ରୁ ଗ୍ରେଡ୍ B କୁ ପ୍ରମୋସନ୍ ମିଳିବ। ବିସିସିଆଇ ତା'ର ଏଫେକ୍ସ କାଉନସିଲ୍ ବୈଠକର ଏଜେଣ୍ଡା 12 ବିଷୟକୁ ଧ୍ୟାନରେ ରଖି ତିଆରି କରିଛି ଓ ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜନ କରିବ। ଭାରତୀୟ ଟିମ୍ରୁ ପୂର୍ବ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାନେ, ଦ୍ରୁତ ବୋଲର ଇଶାନ୍ତ ଶର୍ମା ଏବଂ ୱିକେଟ୍ କିପର ରିଦ୍ଧିମାନ ଶାହାଙ୍କୁ ଆଉ କଣ୍ଟ୍ରାକ୍ଟ ଲିଷ୍ଟରେ ସ୍ଥାନ ମିଳିବ ନାହିଁ, କାରଣ 2022ର ପ୍ରଥମରୁ ଏମାନଙ୍କୁ ସୂଚନା ଦିଆଯାଇଅଛି। ବିସିସିଆଇ 4 ଭାଗରେ ଏହି ଲିଷ୍ଟକୁ ବାହାର କରିଥାଏ, ଯାହାକି ଗ୍ରେଡ୍ A+, ଗ୍ରେଡ୍ A, ଗ୍ରେଡ୍ B ଏବଂ ଗ୍ରେଡ୍ C। ବିସିସିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ସୂର୍ଯ୍ୟ କୁମାର ଏବେ ଗ୍ରୁପ୍ C ରେ ଅଛନ୍ତି, କିନ୍ତୁ ଚଳିତ ବର୍ଷ ତାଙ୍କ ପ୍ରଦର୍ଶନକୁ ଦେଖି ଗ୍ରୁପ୍ A ରେ ସ୍ଥାନ ଦେବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ସୂର୍ଯ୍ୟ କୁମାର ଏବେ ଇଣ୍ଟରନ୍ୟାସନାଲ T20 ରେଙ୍କିଙ୍ଗରେ Top 10ରେ ଅଛନ୍ତି। ଶୁଭମନ ଗିଲ୍ ମଧ୍ୟ ନିୟମିତ ଭଲ ପ୍ରଦର୍ଶନ କରି ଆସୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଗ୍ରୁପ୍ C ରୁ ଗ୍ରୁପ୍ B କୁ ଉନ୍ନୀତ କରିବା ନିହାତି ଆବଶ୍ୟକ। ଇଶାନ କିଶନଙ୍କ ପରି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ମଧ୍ୟ କିଛି ସମୟ ମଧ୍ୟରେ ସୀମିତ ଓଭର କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି, ତେଣୁ ତାଙ୍କୁ ମଧ୍ୟ 2022-23ରେ କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ କରାଯିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚଳିତ ବର୍ଷ ଗ୍ରୁପ୍ C ରୁ ଡିମୋଟ୍ କରିଥିଲା ବିସିସିଆଇ, କାରଣ ଇଞ୍ଜୁରୀ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିକ ସମୟ ଭାରତୀୟ ଟିମ୍ରେ ଖେଳିପାରିନଥିଲେ। ଏବେ କିନ୍ତୁ ହାର୍ଦ୍ଦିକ ପୁରା ଫିଟ୍ ଅଛନ୍ତି ଏବଂ 2ଟି ସିରିଜ୍ରେ ଅଧିନାୟକ ହୋଇ ଟିମ୍କୁ ସିରିଜ୍ ଜିତାଇଛନ୍ତି ମଧ୍ୟ, ତେଣୁ ତାଙ୍କୁ ପୁଣି ଥରେ ଗ୍ରୁପ୍ B ରେ ସ୍ଥାନ ମିଳିପାରେ। ଚାଲନ୍ତୁ ଜାଣିବା 2022-23 ସିଜିନ୍ ପାଇଁ ବିସିସିଆଇର ସେଣ୍ଟ୍ରାଲ୍ କଣ୍ଟ୍ରାକ୍ଟ ଲିଷ୍ଟ କେମିତି ରହିବ। ଗ୍ରେଡ୍ A+ରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଯଶପ୍ରୀତ ବୁମ୍ରା ରହିବେ। ଗ୍ରେଡ୍ A ରେ ରବିଚନ୍ଦ୍ରନ ଆସିନ, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ଥ, KL ରାହୁଲ ଏବଂ ମହମ୍ମଦ ସାମିଙ୍କ ନାମ ରହିଅଛି। ଗ୍ରେଡ୍ B ରେ ଚେତେଶ୍ୱର ପୂଜାରା, ଅକ୍ଷର ପଟେଲ, ସର୍ଦୁଲ ଠାକୁର, ଶ୍ରେୟସ ଆୟର, ମହମ୍ମଦ ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ରହିବ। ଗ୍ରେଡ୍ C ରେ ଶିଖର ଧାୱନ, ଉମେଶ ଯାଦବ, ଭୁବନେଶ୍ୱର କୁମାର, ୱାଶିଂଟନ ସୁନ୍ଦର, ଦୀପକ ଚହର, ଶୁଭମନ ଗିଲ୍, ହନୁମା ବିହାରୀ, ଯୁବବେନ୍ଦ୍ର ଚହଲ, ସୂର୍ଯ୍ୟକୁମାର ଯାଦବ ଏବଂ ମୟଙ୍କ ଅଗ୍ରୱାଲଙ୍କ ନାମ ରହିବ। କେଉଁ ଗ୍ରେଡ଼୍ରେ କେତେ ଟଙ୍କା ମିଳିବ ଚାଲନ୍ତୁ ଜାଣିବା। ଗ୍ରେଡ୍ A+ରେ ଯେଉଁ ଖେଳାଳି ରହିବେ ସେମାନଙ୍କୁ 7 କୋଟି ଟଙ୍କା, ଗ୍ରେଡ୍ A ରେ ଯେଉଁ ଖେଳାଳିମାନେ ରହିବେ ତାଙ୍କୁ 5 କୋଟି ଟଙ୍କା, ଗ୍ରେଡ୍ B ରେ ଯେଉଁ ଖେଳାଳିମାନେ ରହିବେ ତାଙ୍କୁ 3 କୋଟି ଟଙ୍କା ଏବଂ ଗ୍ରେଡ୍ C ରେ ଯେଉଁ ଖେଳାଳିମାନେ ରହିବେ ତାଙ୍କୁ 1 କୋଟି ଟଙ୍କା ଲେଖାଏଁ ମିଳିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।